କେଉଁ ଋଷିଙ୍କ ଅଭିଶାପରେ କେ ଜର୍ଜରିତ ଏ ପକ୍ଷୀକୂଳ କେଜାଣି ସନ୍ଧ୍ୟା ହେଲେ ପେଟ ପାଇଁ ବିହାର କରନ୍ତି ମାଇଲ ମାଇଲ ଦୂର ଖାଦ୍ୟର ସନ୍ଧାନରେ। ଏ ଗଛରୁ ସେ ଗଛ, ସେ ଡାଳରୁ ଏ ଡାଳ ଖୋଜି ବୁଲନ୍ତି ପାଚିଲା ଫଳର ସ୍ୱାଦ। ପୌରାଣିକ ମତବାଦ ଅନୁସାରେ ବାଦୁଡ଼ି ପକ୍ଷୀର ଜନ୍ମ ଇତିହାସ ଯାହା ଥାଉ ନା କାହିଁକି ଏମାନଙ୍କ ଜୀବନ ଶୈଳୀ ସ୍ୱତନ୍ତ୍ର। ଶାକାହାରୀ, ଶୃଙ୍ଖଳିତ ଏବଂ ସଂଘବଦ୍ଧତା ହିଁ ଏମାନଙ୍କ ମୂଳମନ୍ତ୍ର। ପ୍ରକୃତିର ଏପରି ଏକ ଅପୂର୍ବ ଦୃଶ୍ୟ ଦେଖିବାକୁ ମିଳେ ଯାଜପୁର ଜିଲ୍ଲାର କବାଟବନ୍ଧ ଗ୍ରାମରେ। ବ୍ରାହ୍ମଣୀ ନଦୀ ତଟ ନିକଟରେ ଥିବା କେତେଗୁଡ଼ିଏ ଇନ୍ଦ ବୃକ୍ଷ ଡାଳରେ କେଉଁ ଆବହମାନ କାଳରୁ ପିଢ଼ି ପିଢ଼ି ଧରି ବସବାସ କରୁଥିବା ଏହି ବାଦୁଡ଼ି ପକ୍ଷୀ ସମୂହ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ପକ୍ଷୀଗୁଡ଼ିକ କେଉଁ ବାପଗୋସାପ କାଳରୁ ଏଠାରେ ବସବାସ କରି ରହି ଆସୁଥିବା ବେଳେ ସନ୍ଧ୍ୟା ହେଲେ ଖାଦ୍ୟ ସନ୍ଧାନରେ ଯାଇ ପ୍ରାତଃ ସମୟରେ ନିଡ଼କୁ ଫେରନ୍ତି। ନିଜ ଭିତରେ ଶୃଙ୍ଖଳା ରଖି ଏକାଠି ରହିବା ସହିତ ବିପଦର ଆଗମନ ଜାଣି ଉଡ଼ି ଚାଲିଯାଆନ୍ତି ତ ପୁଣି ବିପଦ ହଟିଲେ ପ୍ରତ୍ୟାବର୍ତ୍ତନ କରନ୍ତି। ଏମାନଙ୍କ ପ୍ରଜନନ ସମୟ ଗ୍ରୀଷ୍ମ ଋତୁରେ ହୋଇଥିବା ବେଳେ ଝଡ଼ ବାତ୍ୟା ସମୟରେ ଏମାନେ ମୃତ୍ୟୁମୁଖରେ ପଡ଼ିଥାନ୍ତି। ପୂର୍ବେ ଏଠାରେ ଅନେକ ଗଛ ଥିବାବେଳେ ଅନେଶ୍ୱତ ମହାବାତ୍ୟାରେ ଗଛଗୁଡ଼ିକ ନଷ୍ଟ ଫଳରେ ମାତ୍ର 3ଟି ଇନ୍ଦ ବୃକ୍ଷରେ ଏମାନେ ବସବାସ କରୁଥିବା ଦେଖାଯାଏ। ଏଠାରେ ଏତେ ସଂଖ୍ୟକ ବାଦୁଡ଼ିଙ୍କ ବାସସ୍ଥାନ ଶୁଣି ଏମାନଙ୍କୁ ଦେଖିବାକୁ ବହୁ ଦୂର ଦୂରାନ୍ତରୁ ଲୋକେ ଆସି ଆନନ୍ଦ ଅନୁଭବ କରନ୍ତି। ହେଲେ ଏମାନଙ୍କ ସୁରକ୍ଷା ପାଇଁ କିଏ ଚିନ୍ତା କରନ୍ତି ନାହିଁ। ତେବେ ପ୍ରକୃତି କୋଳରୁ ଅନେକ ମୂଲ୍ୟବାନ ପକ୍ଷୀ ଲୋପ ପାଉଥିବା ବେଳେ ସରକାର ଏମାନଙ୍କ ସୁରକ୍ଷା ପ୍ରତି ଦୃଷ୍ଟି ଦେବାକୁ ଗ୍ରାମବାସୀ ଏବଂ ସାଧାରଣ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ଅଧିକାର ନ୍ୟୁଜ୍। ବସନ୍ତ କୁମାର ମହାରଣା। ଆଉ ଏଠୁ ବାଦୁଡ଼ି ବହୁ କାଳରୁ ରହିଲେଣି। ଆମ ବାପା ଜେଜେବା ସେମାନେ ଥିଲେ, ଆମେ ବି ଜାଣିନୁ, ସେମାନେ କହିଲେ ଆମ ବାଦୁଡ଼ି ଅଛନ୍ତି। ଏଠି ପ୍ରାୟ ଇନ୍ଦ ଗଛ ବହୁତ ଥିଲା, କ୍ରମଶଃ ବାତ୍ୟା ବନ୍ୟାରେ ସବୁ ଭାଙ୍ଗି ଭୁଙ୍ଗି ଗଲାଣି। ଆଉ 3-4ଟି ବାଦୁଡ଼ି ଅଛନ୍ତି, ଇନ୍ଦ ଗଛ ଅଛି, ସେଇଥିରେ ଅଛନ୍ତି ହଜାର ହଜାର ସଂଖ୍ୟାର ବାଦୁଡ଼ି ଅଛନ୍ତି। ଆଉ କିନ୍ତୁ ବାଦୁଡ଼ି ଯେତେବେଳେ ଆମ ଗାଁକୁ ବିପଦ ପଡ଼େ ସେମାନେ ଚାଲିଯାଆନ୍ତି। ଏମିତି ଉଦାହରଣ ଅଛି, 1999 ମସିହା ମହାବାତ୍ୟାରେ ସେମାନେ ପଳେଇ ଯାଇଥିଲେ, ତାପରେ ପୁଣି ସେମାନେ ଫେରି ଆସିଲେ। ଆଉ ବର୍ତ୍ତମାନ କ'ଣ କି ସେମାନେ ଖରାଦିନେ ତାଙ୍କର ପିଲା ଜନ୍ମ ସମୟ, ତେଣୁ ସେ ସମୟରେ ଅତ୍ୟଧିକ ଗରମରୁ ସହିପାରନ୍ତିନି, ବହୁତ ବାଦୁଡ଼ି ମରିଯାଆନ୍ତି। ଆଉ ତାଙ୍କ ପାଇଁ ସରକାରୀ ସ୍ତରରୁ ପ୍ରଶାସନରେ ଯଦି କିଛି ବ୍ୟବସ୍ଥା କରାହୁଅନ୍ତା ସେମାନେ ସୁରକ୍ଷା ହୁଅନ୍ତେ। ଆଉ ଗୋଟିଏ ଜିନିଷ କ'ଣ, ସେମାନେ ଆସନ୍ତି ପ୍ରାୟ ଭୋରୁ, ଆଉ ସେମାନେ ଆସିକିନି ଫେରିଯାଆନ୍ତି, ସନ୍ଧ୍ୟା ସମୟରେ ଫେରିଯାଆନ୍ତି ଖାଦ୍ୟ ସମୟ ପାଇଁ। ପୁଣି ଭୋରୁ ରାତି ପାହାନ୍ତାରୁ ସେମାନେ ଉଠିକିନି ନା ପୁଣି ଆସିକିନି ଗଛରେ ପୁଣି ପହଞ୍ଚିଯାଆନ୍ତି।